everyone, welcome back to my channel and happy independence day to all of you. So kemiti achanta samasthe asa korchi apan mane samasthe bahut hi bhala thibe bahut hi khusi thibe au mu madhe bahut hi khusi re achi. So time heitla sokal 6 ta au invitation pai ki mu sokal sokal bahareli ama center. So ee moment ku nei ki mu bahut excited thili because school life to obasara nela pare 5 barsha distance thila. So ee moment re mu thai ki bahut hi khusi lagutla mate. ଆଉ ସମସ୍ତେ ବି ମଧ୍ୟ ବହୁତ ଖୁସିରେ ଥିଲେ ତ ବଢ଼ିଆ ଭାବରେ ଆମର ଅଗଷ୍ଟିଂ ହେଲା ଏବଂ ସ୍ପିଚ୍ ମଧ୍ୟ ଦେଲେ ଏବଂ ତା'ପରେ ସମସ୍ତେ ଆସିଗଲେ ରୁମ୍କୁ ଏବଂ ରୁମ୍ରେ ଟିକେ ୱେଟ୍ କରିଥିଲେ ଏବଂ ତା'ପରେ ଆମକୁ ଟିଫିନ୍ ଦିଆହେଲା ଟିଫିନ୍ ଧରିକି ଏ ମ୍ୟାଡ଼ାମ୍ ବସିଛନ୍ତି ଆଉ ସମସ୍ତେ ମଧ୍ୟ ବସିଥିଲେ ଖାଇ ହିଁ ନଥିଲେ ତ ପରେ ଆମେ ଷ୍ଟାର୍ଟ କଲୁ ଖାଇବା ଆଉ ସରିଗଲା ଖାଇବା ସରିଗଲା ସୁମି ମିଠାଟା କେତେବେଳେ କାନ୍ଦିଛି ସୁମି ଖାଇବ ବୋଲି ତୁମ ମିଠା କାନ୍ଦିନି ତୁମ ମିଠା ଟିକେ ଦେଖଉନ ମୋ ମିଠା ବି କାନ୍ଦିନି ତାଙ୍କର ପୁରା ସଫା ଅଛି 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 ସେ କାନ୍ଦିନି ମୋ ଅଛି ଏଇଟା ଦେଖୁନ କାହିଁକି ତୁମର ପୁରା ଲୁହଟା ଝଡ଼ିଛି ପୁରା ଲୁହ ଭଲସେ ଝରିଛି ପୁରା ମୋର ଟିକେ ଅଧିକ ସେଟ୍ ତ ସେଇପାଇଁ ପୁରା ମଇଳା ଏଇ ପୋପଡ଼ା ହେଲା ଆପଣମାନେ ଦେଖିବା ସେ ପେଟି ସବୁ ବି ଖାଇଦେଇଛି ସେଇପାଇଁ ସେ ପୋପାଡ଼ିଲାନି ଠିକ୍ ତ ଏମ୍ ଆଇ ରାଇଟ୍ ହାତ କେଡ଼େ ଧୋଇବ ଏଇଠି କ'ଣ ଚାଲିଛି ଆପଣମାନେ ଦେଖିପାରୁଥିବେ ଚାନ୍ଦିନୀ ଠିକ୍ ଜାଗାରେ ନ ପକେଇକି ଜରି ଉପରେ ପକେଇ ଜୁମ୍ କର ଜୁମ୍ କର ଜୁମ୍ କର ମୋର ସେଇଟା ନୁହେଁ ଜୁମ୍ କର ମୋର ସେଇଟା ନୁହେଁ ହଁ ସେଇଟା ହଁ ଦେଖୁନ ସେଣ୍ଟର ଏତେ ବଡ଼ ବସ୍ଟ ମାରି ଦେଖି ଆସ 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 ଏ ଦେଖିବାର ଯଦି ଆସ ଜଲ୍ଦି ପାଣିଟା ରଖିଦେବ ମୁଁ ଯିବି ଏ ଯେଉଁ ଇଏଟା ଥାଇ ମୋତେ ସେଇଟା ଲଗେଇଛନ୍ତି କେମିତି ଲଗେଇଛନ୍ତି ଏଟା ବୁଝିବୁ ସେଠୁ ଆସିସାରିଲା ପରେ ଗୋଟେ ବ୍ଲକ୍ରେ ଫଙ୍କସନ୍ ହେଉଥିଲା ତ ଆମେ ଭାବିଲୁ ଯାଇକି ଆଟେଣ୍ଡ କରିବୁ ଡ୍ୟାନ୍ସ ମଧ୍ୟ ହେଉଥିଲା ତ ମୁଁ ବହୁତ ଦୂରରେ ଥିଲି ତ ସୁଟ୍ କରିପାରିନି ଠିକ୍ସେ ବହୁତ ହି ଭିଡ଼ ହେଇଥିଲା ଆଗକୁ ଯାଇ ହେଲାନି ଡ୍ୟାନ୍ସ ଆଉ ସଙ୍ଗ୍ ଏସବୁ ପରେ ସେଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଲା ତା'ପରେ ଆମେ ଦେଖିସାରିକି କିଛି ଟାଇମ୍ ରହିକି ଆମେ ପଳେଇ ଆସିଲୁ ପୁଣି ଘରକୁ ଆସିବା ଟାଇମ୍ ହେଇଗଲା ବହୁତ ହି ପ୍ରବଳ ଖରା ହେଇଥିଲା ଆଉ ଥକି ପଡ଼ିଥିଲୁ ଆମେ ଆଉ ରାସ୍ତାରେ ସମସ୍ତେ ଚାଲୁଥିଲେ ମୁଁ ତ ଓଡ଼ଣା ମାରିକି ଚାଲୁଛି ଦେଖିପାରୁଥିବେ ବହୁତ ଖରା ମୋତେ ତ ରାସ୍ତାରେ ଆସୁ ଆସୁ ଗୋଟେ ବହୁତ ସୁନ୍ଦର ଚଣ୍ଡୀ ମନ୍ଦିର ପଡ଼ିଲା ତ ଯେହେତୁ ଟିଫିନ୍ ଖାଇଦେଇଥିଲୁ ଭିତରକୁ ଯାଇ ହେଲାନି ତ ଦୂରରୁ ମୁଣ୍ଡିଆ ମାରିକି ଆମେ ପଳେଇ ଆସିଲୁ ଭାବିଲୁ ଆଜି ପୂଜା କରିହେଲାନି ନେକ୍ସଟ ଟାଇମ୍ ଆଉ ଥରେ ଯେବେ ଆସିବ ପୂଜା କରିକି ଯିବା ପୁଚକା ହେବା ପୁଚକା ପଡ଼ୁଛନ୍ତି କି ମୁଁ ଦେଖୁଛି କି ମିଳୁଛି ଏଠି ତୁମ ପାଇଁ ବଢ଼ିଆ ଜିନିଷ ଦେଖି ହ୍ୟାଲୋ ଆଜି ହେଉଛି ସୁମି ସେଲିବ୍ରେସନ୍ କଲା ସେଇ ଚକୋଲେଟ୍ ମିଳିଲା ଫ୍ଲାଗ୍ ହୋଷ୍ଟିଂର ଅନର୍
ମୋର ଆଖି ପ୍ରୋବ୍ଲେମ୍ ହେଉଛି, ଟିକେ ଦେଖେଇବ ଚଷମା ଗୋଟେ ନେଇକି ପିନ୍ଧିଦିଅ, ବହୁତ ଖରାପ ହେଇଯାଇଛି ଆଖି ଦେଖାଯାଉଛି। ତ ଫାର୍ଷ୍ଟ ଟାଇମ୍ ହେଇନଥିଲା ତ ସୁମି ଡାକିଲା ତା ରୁମ୍କୁ ତ ମେସ୍କୁ, ତ ଆମେ ଭାବିଲୁ ଯାଇକି ଟିକେ ସେଠି ୱେଟ୍ କରିବୁ, ବହୁତ ହି ଥକି ପଡ଼ିଥିଲୁ। ରାସ୍ତାରେ ଆସିଲା ବେଳେ ପାଣି ବୋଟଲ୍ ବି ଆଣିଲୁ ଦେଖିଲେ, ତ ଭାବିଲୁ ଟିକେ ରେଷ୍ଟ ନେଇକି ସେଠି ଯିବା। ତ ରେଷ୍ଟ ତ ନେଇଗଲାନି, ସାଙ୍ଗେ ସାଙ୍ଗେ ସାଙ୍ଗ ସାଙ୍ଗରେ ମିଶିଲେ କେମିତି ଟାଇମ୍ ସ୍ପେଣ୍ଡ ହେଇଯାଏ ସେଟା ଆପଣମାନେ ଜାଣିଥିବେ। A few moments later. तो बस टाइम है वाला हमें चले लो घर को नहीं घर को जीवा पे कि घर को बस टाइम को जीवा पे पहले अरे तो अगली गेट हलन तो चल के आस पास बस टाइम ही इतना बस लेवल को बहुत सही तो जो भी वीडियो टे भल लगते लाइक कर देबे, जो माने चैनल नु आछन से माने सब्सक्राइब कर देबे। रोहिली टाटा बाय बाय।